ନନ୍ଦନକାନନର ମୁଖ୍ୟ ଆକର୍ଷଣ ହାତୀ ପ୍ରେମା। ଯିଏ ଦିନେ ଏଠାକୁ ଆସୁଥିବା ସମସ୍ତ ପର୍ଯ୍ୟଟକଙ୍କୁ ଖୁସ କରାଉଥିଲା, ସିଏ ଆଜି କଷ୍ଟ ପାଉଛି। 58 ବର୍ଷୀୟ ପ୍ରେମା ଗୋଡ଼ରେ ଘା ହୋଇଛି। ପ୍ରେମାର ଆଗ ଗୋଡ଼ ଦୁଇଟିରେ ଘା ହେବା ସହ ନଖ ସଂକ୍ରମିତ ହୋଇ ପୁଜ ବାହାରୁଛି, ଯାହା ନନ୍ଦନକାନନ କର୍ତ୍ତୃପକ୍ଷଙ୍କ ଚିନ୍ତା ବଢ଼ାଇ ଦେଇଛି। ଗତ କିଛିଦିନ ଧରି ପ୍ରେମା ଅସୁସ୍ଥ ଥିଲା। ଏ ନେଇ ପ୍ରାଣୀ ଚିକିତ୍ସକଙ୍କ ପରାମର୍ଶ ନେବା ପରେ ଗୋଡ଼ ସଂକ୍ରମିତ ହୋଇଥିବା ଜଣାପଡ଼ିଥିଲା। ଆବଶ୍ୟକ ଚିକିତ୍ସା କରାଯିବା ସହ ପ୍ରେମା ଖୁବ୍ ଶୀଘ୍ର ସୁସ୍ଥ ହୋଇଯିବ ବୋଲି କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଘା କାରଣରୁ ହାତୀଟି ଭଲ ଭାବେ ଛିଡ଼ା ହୋଇପାରୁନଥିବା ଜଣାପଡ଼ିଛି। ଦୁର୍ବଳ ଗୋଡ଼ ନେଇ କେତେଦିନ ସେ ଛିଡ଼ା ହୋଇପାରିବ ସେ ନେଇ ଆଶଙ୍କା ଦେଖାଦେଇଛି। କୌଣସି କାରଣରୁ ଯଦି ତଳେ ପଡ଼ିଗଲେ ବଞ୍ଚାଇବା କଷ୍ଟକର ହୋଇଯିବ ବୋଲି କୁହାଯାଉଛି। ସଂକ୍ରମଣ କମାଇବା ପାଇଁ ପ୍ରତିଷେଧକ ଟିକା ଲଗାତାର ଦିଆଯାଉଛି, ଗୋଡ଼ ଉପରେ ବିଶୋଧକ ମଧ୍ୟ ପକାଯାଉଛି। ଚିକିତ୍ସା ଦ୍ୱାରା ହାତୀଟି କିଛି ମାତ୍ରାରେ ସୁସ୍ଥ ହୋଇଥିବା ଜଣାପଡ଼ିଛି। 21 ବର୍ଷର ହୋଇଥିବା ବେଳେ ତାମିଲନାଡୁର ଭଣ୍ଡାଲୁର ଅଭୟାରଣ୍ୟରୁ ପ୍ରେମାକୁ ଅଣାଯାଇଥିଲା। ବର୍ତ୍ତମାନ ପ୍ରେମାକୁ ମିଶାଇ ନନ୍ଦନକାନନରେ ମୋଟ 4 ମାଇ ହାତୀ ଅଛନ୍ତି। ତେବେ ରାଜ୍ୟରେ ଲଗାତାର ଭାବେ ହେଉଥିବା ହାତୀ ମୃତ୍ୟୁ ବନ ବିଭାଗ ପାଇଁ ମୁଣ୍ଡ ବଥାର କାରଣ ପାଲଟିଥିବା ବେଳେ ନନ୍ଦନକାନନରେ ପ୍ରେମାର ଅସୁସ୍ଥତା ନନ୍ଦନକାନନ କର୍ତ୍ତୃପକ୍ଷଙ୍କ ଚିନ୍ତା ବଢ଼ାଇ ଦେଇଛି। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।